ନମସ୍କାର, ଟିଚ୍ ଇନ୍ସପାୟାର ଚ୍ୟାନେଲକୁ ଆପଣମାନଙ୍କର ସୁସ୍ୱାଗତ। ବନ୍ଧୁମାନେ, ଆପଣ ଗପ ଶୁଣୁଛନ୍ତି ଆଉ ଗପ ଶୁଣିବା ସମୟରେ ଦେଖାଯାଉଛି ଆପଣ ଶୁଣିଲା ପରେ ମଧ୍ୟ ଟିକେ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ଯଦି ଆପଣ ଲାଇକ୍ ଆଉ କମେଣ୍ଟ କରିବେ ନାହିଁ, ତାହେଲେ ମୁଁ କେମିତି ଇନ୍ସପାୟାର ହେବି ଏବଂ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ସୁନ୍ଦର ସୁନ୍ଦର ଗପ ଛାଡ଼ିବି? ତ ସୋ ଆପଣ ଦୟାକରି ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତାହେଲେ ଡେରି ନକରି ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପ। ଥରେ ଗୁରୁ ତାଙ୍କ ଶିଷ୍ୟଙ୍କୁ ବୁଝାଇବା ସମୟରେ ଏକ ଆମ୍ବ ଗଛର କାହାଣୀ କହିଲେ। ଗୋଟିଏ ଆମ୍ବ ଗଛ ଥିଲା, ଯେଉଁଥିରେ ବହୁତ ପାଚିଲା ଆମ୍ବ ଥିଲା। ଦିନେ ସେହି ଗଛର ମାଲିକ ଆସି ଗଛ ଉପରେ ଚଢ଼ି ସମସ୍ତ ଆମ୍ବ ଛିଣ୍ଡାଇବାକୁ ଲାଗିଲେ। କିନ୍ତୁ ଗୋଟିଏ ଆମ୍ବ ଫଳ ଗଛରୁ ଦୂରେଇ ଯିବାର ପ୍ରଲୋଭନକୁ ପ୍ରତିରୋଧ କରିପାରିଲା ନାହିଁ ଏବଂ ପତ୍ରର ଆବରଣ ତଳେ ନିଜକୁ ଲୁଚେଇବାକୁ ଚେଷ୍ଟା କଲା। ଯେତେବେଳେ ସେହି ଗଛର ମାଲିକ ଅନୁଭବ କଲେ ଯେ ସେ ସମସ୍ତ ଆମ୍ବ ତୋଳି ଦେଇଛନ୍ତି, ସେ ତଳକୁ ଆସି ସେଠାରୁ ଚାଲିଗଲେ। ଏସବୁ ସେହି ଲୁଚି ରହିଥିବା ଆମ୍ବ ଦେଖୁଥିଲା। ତା ପରଦିନ ଯେତେବେଳେ ସେହି ଆମ୍ବଟି ଦେଖିଲା ଯେ ତା ସହିତ ଥିବା ସମସ୍ତ ଆମ୍ବ ଛିଡ଼ି ଯାଇଛନ୍ତି, ଆଉ କେହି ନାହାନ୍ତି, କେବଳ ସେହି ଗଛ ପ୍ରତି ଥିବା ତା'ର ଆସକ୍ତି ତାକୁ ଗଛ ଛାଡ଼ିବାକୁ ଅନୁମତି ଦେଉନଥିଲା, ସେ ତା'ର ବନ୍ଧୁ ଆମ୍ବଗୁଡ଼ିକୁ ଖୋଜିବାକୁ ଲାଗିଲା ବା ମିସ୍ କରିବାକୁ ଲାଗିଲା। ସେ ପ୍ରାୟତଃ ତଳକୁ ଡେଇଁ ପଡ଼ି ତାଙ୍କ ବନ୍ଧୁମାନଙ୍କ ସହିତ ମିଶିବାକୁ ଭାବୁଥିଲା, କିନ୍ତୁ ଗଛର ଆକର୍ଷଣ ତାକୁ ନିଜ ଆଡ଼କୁ ଟାଣି ନେଉଥିଲା। ଆମ୍ବ ପ୍ରତିଦିନ ଏହି ଚିନ୍ତାରେ ହଜି ରହୁଥିଲା। ଚିନ୍ତାର ଏହି କୀଟ ତାକୁ ନିରନ୍ତର କାମୁଡ଼ି ପକାଉଥିଲା। ଖୁବ୍ ଶୀଘ୍ର ସେ ଶୁଖିବାକୁ ଲାଗିଲା ଏବଂ ଗୋଟିଏ ଦିନ ସେ କେବଳ କଣା ଏବଂ ଖୋଳରେ ପରିଣତ ହୋଇଗଲା। ତା ଭିତରେ ଥିବା ସମସ୍ତ ରସ ଉଭାନ ହୋଇଗଲା। ଏବେ ସେ ତାଙ୍କର ଆକର୍ଷଣ ହରାଇ ସାରିଥିବାରୁ କେହି ତାଙ୍କ ଆଡ଼କୁ ଚାହିଁଲେ ନାହିଁ। ସେ ଅନୁତାପ କରିବାକୁ ଲାଗିଲେ ଯେ ସେ ଦୁନିଆରେ କାହାରି ସେବା କରିପାରିବେ ନାହିଁ ଏବଂ ସେ ଲୋକଙ୍କ ପାଇଁ କୌଣସି ଉପଯୋଗୀ ହୋଇପାରିବେ ନାହିଁ। ଶେଷରେ ଗୋଟିଏ ଦିନ ପ୍ରବଳ ପବନ ବହିଲା ଏବଂ ଡାଳଟି ଭାଙ୍ଗିଗଲା। ବନ୍ଧୁଗଣ, ଏଥିରୁ ଆମେ କ'ଣ ଶିଖିଲେ? ଆସନ୍ତୁ ଶିକ୍ଷା କ'ଣ ପାଇଲେ ଦେଖିବା। ଅତ୍ୟଧିକ ଆସକ୍ତି ଆପଣଙ୍କୁ ଅକାମୀ କରିପାରେ। ସେମାନେ କୁହନ୍ତି ଯେ କୌଣସି ସ୍ଥାନରେ ପହଞ୍ଚିବା ପାଇଁ କୌଣସି ସ୍ଥାନରୁ ଚାଲିଯିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସେହିପରି ସଫଳ ହେବା ପାଇଁ ଆସକ୍ତି ତ୍ୟାଗ କରିବା ଆବଶ୍ୟକ। ତାହା ଆପଣଙ୍କ ପରିବାର, ବନ୍ଧୁ ଇତ୍ୟାଦିର ଆସକ୍ତି ହେଉ କିମ୍ବା ଆପଣଙ୍କ ଆରାମ ଅଞ୍ଚଳ ହେଉ। ସବୁବେଳେ ଖୁସି ରୁହ। ତୁମର ଯାହା ଅଛି ତାହା ଯଥେଷ୍ଟ। ଯାହାର ମନ ଖୁସି, ତା ପାଖରେ ସବୁକିଛି ଅଛି। ବନ୍ଧୁମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ମଜାଦାର ଭିଡ଼ିଓ, ଶିକ୍ଷଣ ଭିଡ଼ିଓ ସବୁବେଳେ ନେଇକି ଆସିବି। ଧନ୍ୟବାଦ, ରହୁଛି।